गुड्डू एडा है गल्ला ते हेलो फ्रेंड गुड मॉर्निंग हैप्पी लाइफ विथ मनोरमा ओडिया ब्लॉग को मो मनोरमा आपन समस्त बहुत बहुत स्वागत जनाऊे आउ फ्रेंड्स केमती अच्छे समस्ते ईश्वर कृपा समस्त भलि थे सुस्थ आ सुरक्षित थे बोले आशा फ्रेंड्स आम भी भलि अच्छे आपने भिडियोटी पूरा देखते जदि भल लगे तो प्लीज लाइक करूँ फ्रेंड मैं सेयार करनी आज जब मो चैनल नुआ होते हैं तो तले लाल सब्सक्राइब बटन दबेकर सब्सक्राइब करनी आ बेल बटन टी दबे दिखाँ ताकि मो ना भिड आसे आप नोटिफिकेसन जी आज मो भिड टी डेरी आरंभ कर फ्रेंड आज मो भिड टे डेरी आरंभ कल टाइम है साढ़े एगार रोष कर रोसे भी कर टमाटो खटा एवं टमाटो भल मिलूँ कल सन्ध्या मार्केट जा आनी टमाटो दे को आठ अच्छी कलरा आलु भजा कलराटा ना ये मिलूनी के दिन है कल देख ली छोट छोट कलरा था ब्रोकली भाजी टाइम हो गला मु खाई आज सका निद भांगानी मैं टायर्ड एत एम लगे देह हाथ तो पेन है ना सका आखि खोलिया को इच्छा ना मो आलाराम भी बाजी एक तो शीत अंधार रूम भितर शोपड़ी ये भी शीत बेस हो बाहर टी था बेस रोचे से वाकिंग जाऊना कहला दस डिग्री ऊपर को नजा जाए मुझी वाकिंग कहीं प्रथम वर्ष जो आसना मानते दुई तीन डिग्री हो जाते शीत तो ए वर्ष ना आर वर्ष भाई शीत होनी हेले भी आठ डिग्री नौ डिग्री है बाहर को वाकिंग गला देह भी खराब हे मो निद डेरी भांगा उठिक मैंने जबरदस्ती आखिटा खोलिक देख ला बेलू टाइम हो गला सतटा पंदर कोड़े है धड़पड़ उठिक ना मानने खाली ब्रशटा करदे मुझ चेज कर पलि आसली कौन करीफिन बनईक देवी रिया जी सतटा चालीस स्कूल मैंने फास्ट टाइम मुझे तरतर कर आज भी अंटा फंटा टे पेन अच्छे भल लगुनि ताको थरथर ताको उठेदेली से तर रेडी होगा भितर मुझे खाली ब्रेड चार्टा सेकिक अनाट था देदेली टीफिन सका से भिड आरंभ भी करी आज टीफिन जेहतु ब्रेड दे आपको अटा टे चपटा था कल रातिर भजा था भजा और परटा गोटे देली मुझे ओट्स आीर कर खाई सारे तापर ब्रोकोली भाजिकी मैंने बसेबी आज मोर पानी सरी जाइए टांगीर मैं जो डेरी उठिली से डेरी वाशिंग मशीन चलती जो कारपेटा पकाए ना ड्रइंग रूम कल से चेंज करी सब से आज वाशिंग मशीन पकईदे वाशिंग मशीन पकाल ना मत कपड़ा पकवाक भल लगे आज पकई मैंने पूरा वाशिंग मशीन क्लीन कलापर ही कपड़ा पुणी पकेबी से पा सरीगला मोर कपड़ा भी धोबार था धुआधु कला भितर ना रिया बैग सब ये धोली पा सरीगला से जो सका जो पा पीवाई रखी से सब कम कर मोर बड़ी एवं जाए सुखुनि खरा बिलकुल ना एवं कल ठूँ खरा हो क्यारे देखे आसे बाहर पकेबे आल ब्रोकोली के अनाई कल साढ़े तीन को ब्रोकोली धरिक आसल ताकि से साढ़े तीन को शहे षाठी टका देला सब जाक ब्रोकोली धरिकी आसु आचा था बेल ब्रोकोली से भी बहुत भल पाए तो कल वीडियो कॉल कला बेला मम्मी एत ब्रोकोली आनीस ना कलरा बैगण आंब आंठीकोबी आनी गंठीकोबीटा ना मत टे भल लगे ता बास्नाटा कल रात भाजी थी ये कह बढ़िया लगुच भजाटा मत ये टे खास लगे आज ब्रोकोली भाजी
ଆଉ ଏତେବେଳେ ତ କାମ ବି ତରତର, ମାନେ ରୋଷେଇ କ୍ୟାରେଜ ଏଇ ଟାଇମଟା ନା, ଯେମିତି ହେଲେ ଯାହା କଲେ ବି ଆପଣ ସକାଳୁ ଯେତେ ଶୀଘ୍ର ଶୀଘ୍ର ତରତରରେ ବି କାମ କରନ୍ତୁ ନା, ଟାଇମ ହେଇଯାଏ ମାନେ ମୋର ରୋଷେଇ ଘରକୁ ଆସିଲା ବେଳକୁ ମାନେ 11ଟା ପାଖାପାଖି ହେଇଯାଏ, 11ଟାରୁ 12ଟା ମୁଁ ବିଲକୁଲ ମାନେ ମୋତେ ଠିଆ ହେବାକୁ ବି ଟାଇମ ମିଳେନି, ବସିବାକୁ କଥା ଛାଡ଼ି ଦିଅନ୍ତୁ, କାମ ଚାଲିଥାଏ। ଆଉ ଗୋଟେ ଅଭ୍ୟାସ ମୁଁ କରିଛି, କାମ ସରିଗଲା ଯାହା ମସଲା ଡବା ହେଲା କି ଯାହା ହେଲା ନା, ତାକୁ ଟିକେ ପୋଛିକିରି ହିଁ ରଖିଦିଏ, ନହେଲେ କ'ଣ ହୁଏ ନା ସେଇଟା ହାତ ତେଲ ହାତ ଭାତ, ଆମେ ରୋଷେଇ କଲାବେଳକୁ କେତେ ବ୍ୟସ୍ତ ଥାନ୍ତି କି ତରତରରେ ନା, ତେଲ ହାତ ଭାତ ସବୁ ଲାଗିଯାଏ ସେଥିରେ, ମାନେ ଟିକେ ଚିପ୍ ଚିପ୍ ହୁଏ, ସେଇଟାକୁ ବାରମ୍ବାର ସଫା କରିବାକୁ ପଡ଼େ। ସେଇଥିପାଇଁ ମାନେ ରୋଷେଇ ଘରେ ଖାଲି ଅଛନ୍ତି ମାନେ ଖାଲି ରୋଷେଇ ଘର କାମ କରନ୍ତୁନି, ସେ ମାନେ ଖାଲି ରୋଷେଇ ନୁହଁ, ଅନ୍ୟ କାମ ଯାହା ନଜରରେ ପଡ଼ିଲା ନା ସେଇଟା କରିନିଅନ୍ତୁ, ଦେଖିବେ ରୋଷେଇ ଘର ମାନେ ଆଉ ବୋର୍ ଲାଗିବନି କାମ କରିବାକୁ କି ବିରକ୍ତ ଲାଗିବନି, ଆଉ ଦିନେ ଦିନେ ଯେଉଁ କାମଟା ଅଧିକା ପଡ଼ିଯାଏ ସେଇଟା ବି ହୁଏନି। ଆଉ ମୁଁ ଏଇ ଯେଉଁ ଟ୍ରେଡ଼ରେ ରଖୁଛି ନା ତେଲ, ସେଇଟା ଗୋଟେ ଟିସୁ ଦେଇକିରି ପୋଛି ଦେଇକିରି ଟିସୁଟା ଚେଞ୍ଜ କରିଦେଇ, ଆଉ ସବୁବେଳେ ନା ଯେତେବେଳେ ବି ଆପଣ ରଖୁଛନ୍ତି ତେଲ ଡବା ହଉ କି ମସଲା ଡବା, ତା ମସଲା ଯେଉଁ ଛୋଟ ଛୋଟ ଯେଉଁ ମେନ୍ ମସଲା ଡବା ଭିତରେ ରଖନ୍ତୁ, ତା ତଳେ ଗୋଟେ ଟିସୁ ପକାଇ ଦିଅନ୍ତୁ କି ତେଲ ତଳେ ଗୋଟେ ଟିସୁ ରଖିଦିଅନ୍ତୁ କି ପେପର ବି ରଖିଲେ ଚଳିବ। ହେଲେ କ'ଣ ହେବ ନା ସେ ଯେଉଁ ତେଲ ଯେଉଁ ଟିକିଏ ବି ଟପକିକିରି ଟିକିଏ ତଳକୁ ଲାଗେ, ସେ ଜାଗାଟା ତେଲିଆ ତେଲିଆ ହେଇଯାଏ, ଆପଣ ବାସ୍କେଟ୍ରେ ରଖନ୍ତୁ କି ଟ୍ରେ ରଖନ୍ତୁ ଯେଉଁଠି ବି ରଖନ୍ତୁ, ସେଇଟା ଶୀଘ୍ର ଅପରିଷ୍କାର ହେବନି, ସେଇଥିପାଇଁ ଗୋଟେ ଟିସୁଟା ମଝି ମଝିରେ ଚେଞ୍ଜ କରିଦିଏ। ସେଇ ଭିତରେ ମୋର ରୋଷେଇ ସରିଗଲା, ଟମାଟୋ ଖଟା, କଲରା ଆଳୁ ଭଜା ଆଉ ବ୍ରୋକୋଲି ଭଜା, ଆଜି କ'ଣ ହେଲା ଭୁଲରେ ମୁଁ ବ୍ରୋକୋଲିଟା ବନ୍ଦ କରିଦେଇଛି, ସିଝିଗଲାଣି ଭାବିକିରି ମାନେ ହେଇଗଲା ଭାବିକିରି, ମୁଁ କେତେବେଳେ ବନ୍ଦ କଲି ବି ଜାଣିନି, ଅନ୍ୟ କ'ଣ ବନ୍ଦ କଲା ଭାବି ତାକୁ ବନ୍ଦ କରିଦେଇଛି, ସେଇଥିପାଇଁ ଟିକିଏ ସିଝି ନଥିଲା, କ୍ୟାରେଜ୍ ଦେବା ଟାଇମ୍ ବି ହେଇଗଲା, ତରତରରେ ଆଜି ସେଇଥିପାଇଁ କରିଥିଲି। ଆଉ କ୍ୟାରେଜ୍ ଦେଇକରି ଆସିଲା ପରେ ଯେଉଁ ପରିବା ତକ ଶୁଖୁଥିଲା ନା ତାକୁ ନେଇକି ରଖିଦେଲି, ଆଉ ବ୍ରୋକୋଲି ଏତେ କାଲି ରାତିରେ ମାନେ ଅଣା ହେଇଛି, ତାକୁ ଧୋଇକିରି ନା ମାନେ ଆଜି ରଖିଲା ବେଳକୁ ଫ୍ରିଜ୍ଟା ଗୋଟେ ସାଇଡ଼୍ ସେଇ ବ୍ରୋକୋଲିରେ ହିଁ ଫୁଲ୍ ହେଇଗଲା। ମୁଁ ଜାଣିକିରି 4-5ଟା ବ୍ରୋକୋଲି ବାହାର ରଖିଥିଲି, କାହିଁକିନା ରିୟା ରାତିରେ ମୋତେ କହିଥିଲା ଯେ ମମି କାଲି ମୁଁ ବ୍ରୋକୋଲି କରିକିରି ସନ୍ଧ୍ୟାବେଳେ ଖାଇବି, ଆଉ ଏତିକି ବ୍ରୋକୋଲି ମୁଁ ବାହାରେ ରଖିଛି ଆଜି ସନ୍ଧ୍ୟା ପାଇଁ, ଆଉ ସକାଳେ ଯାହା ଭାଜିଥିଲି 2ଟା ବ୍ରୋକୋଲି। ଆଜି ୱାକିଂକୁ ଗଲାବେଳେ ନା ଗୁଡ଼ିଆର ଟାପ୍ ଫାପ୍ ବନ୍ଦ କରିଦେଇକି ଯାଇଥିଲି, ସେ ଖାଲି ଗୀତ ଲଗେଇଛି ଆଉ କାର୍ଟୁନ୍ ଦେଖୁଛି, ସିଞ୍ଚାନ୍ ଚାଲିଛି ଇଆଡ଼େ ଗୀତ ବି ଚାଲିଛି। ଆଜି ଟିକେ ଡେରି ହେଲା ୱାକିଂ ଗଲାବେଳକୁ, 4:30 ହେଇଗଲା, ଆସିଲୁ 5:15 ବେଳକୁ, ଏବେ ହେଇଗଲାଣି 5:25। ମୁଁ କପଡ଼ା ଗଦାଟେ ପଡ଼ୁଛି, ମୁଁ ହେଲେ ଆସିବା ଆଗରୁ ନା ଡ୍ୟୁଟିଟା ସବୁ ଫୋଲ୍ଡ କରିବେ ରଖିଦେ, ନହେଲେ ଆଇଲେ ପାଟି କରିବେ। ପାଟି କରିବା ତାଙ୍କୁ ଏମିତି ବିଲକୁଲ ପଡ଼ିଥିଲେ ଏପଟ ସେପଟ, ତାଙ୍କୁ ବିଲକୁଲ ପସନ୍ଦ, ମାନେ ପରଫେକ୍ଟ, ଯେଉଁ ଜିନିଷ ଯେଉଁଠି ରହିବାର ଅଛି ସେଠି ରହିବାର ଅଛି। ଆଉ ବହୁତ ଫ୍ରେଣ୍ଡ ପଚାରିଥିଲେ ଦିଦି ନୂଆ କ୍ୱାର୍ଟରକୁ କେବେ ଯାଉଛନ୍ତି, କ୍ୱାର୍ଟରରେ ନା ଟିକେ କମ୍ପ୍ଲେନ୍ ଅଛି ଟିକେ ଟିକେ, ଆଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଜାଣିଥିବେ ମାନେ ଜଣେ ଛାଡ଼ିକିରି ଗଲା ମାନେ ଟିକେ ନା ଟିକେ କମ୍ପ୍ଲେନ୍ ତ ଥାଏ, ଆଉ ଯିବା ଆଗରୁ ହିଁ ଯାହା କମ୍ପ୍ଲେନ୍ ଅଛି ସିଭିଲ୍ କମ୍ପ୍ଲେନ୍ ଯାହା ଅଛି ନା ସବୁ ରିପେୟାରିଂ ହେଲା ପରେ ହିଁ ଯିବୁ, କମ୍ପ୍ଲେନ୍ର ଲିଷ୍ଟ ସେଦିନ ଇଏ ଦେଖିଯାଇଥିଲୁ ଯେଉଁ ନା, ଖାଲି ଚାବି ସେ ଜଣେ ଡିପାର୍ଟମେଣ୍ଟର ସେ ଚାବି ଧରିକିରି ଆସିଲେ, ଆମେ ଦେଖିକିରି, ଆଉ କରେଣ୍ଟ ବି ନାହିଁ କାହିଁକିନା ମେନ୍ ସୁଇଚ୍ ଅଫ୍ ହେଇଥାଏ ସେଇଥିପାଇଁ କରେଣ୍ଟ ନଥିଲା, ଖାଲି ଦେଖିକିରି ଅନ୍ଧାରେ ପଳେଇ ଆସିଥିଲୁ, ଆଉ ଘର ଭିତରଟା ଯେମିତି ହେଲେ ଲାଇଟ୍ ନଦେଲେ ତ ଅନ୍ଧାରି। ଚାବି ତାଙ୍କ ପାଖରେ ଅଛି, ସେମାନେ ସରିଲା ପରେ କାମ ଯାହା ସିଭିଲ୍ କମ୍ପ୍ଲେନ୍ ସେସବୁ ରିପେୟାରିଂ ସାରିବେ, ତାପରେ ହ୍ୱାଇଟ୍ ୱାଶ୍ ହବ ମାନେ କଲର୍ ଫଲର୍ କଲା ପରେ ହିଁ ଯିବ, ଯେମିତି ହଉ ଏ ମାସ ଶେଷ ହେଇ ହିଁ ଯିବ, ଏ ମାସ ଶେଷ ମାନେ ଆର ମାସ ଆରମ୍ଭ ଏମିତି ହିଁ ହବ। ଆଉ ଗଲା ପରେ ନା ଏସବୁ କାମ କରିବାକୁ କଷ୍ଟ ବି ଲାଗେ, ଆଉ ଯିବା ପରେ କରିବାକୁ ଇଚ୍ଛା ବି ହବନି, ସେଇଥିପାଇଁ ଯାହା ହଉଛି ନା ଆଗରୁ କରେଇକିରି ହିଁ ଯିବୁ। ଆଜି ୱାକିଂରୁ ଆସିଲା ପରେ ବେଳକୁ କ୍ଷୀର ଧରିକିରି ଆସିଥିଲି, ଡେଲି ମୁଁ ଏବେ ସେଇଆ ହିଁ କରୁଛି, ୱାକିଂରୁ ଫେରିଲା ବେଳକୁ କ୍ଷୀର ଧରିକିରି ପଳେଇ ଆସୁଛି, ଆଉ ୱାକିଂ ବି ଟିକେ ଶୀଘ୍ର ହିଁ ଯାଉଛି, 4:10-15 ବେଳକୁ ପଳାଉଛୁ, 5 ବେଳକୁ ପଳେଇ ଆସୁଛି।
ସେତେବେଳେ କ୍ଷୀର ଆଣୁଛି ଆଉ କ୍ୟାରେଜ୍ ଦେଇକିରି କ୍ଷୀର ଆଣି ଯାଉନି ଅଳସେଇକିରି ଏବେ କେତେ ଦିନ ହେଲା। ହଜବେଣ୍ଡ ବି ଡ୍ୟୁଟିରୁ ପଳେଇ ଆସିଲେ, ସେଇ କଥା ହେଉଥିଲୁ ମାନେ ରିଚା ବିଷୟରେ, ରିଚା ଯାଇକିରି ଜଏନ୍ କରିଛି। ସେଇଟା ଗୋଟେ ଟେନସନ୍ ବି, କେଉଁଠି ହେବ ତା'ର କାଉନସିଲିଂରେ କେଉଁଠି ପଡ଼ିବ କ'ଣ, ସେଇଟା ବି ଟିକେ ଟେନସନ୍ ଅଛି। କାହିଁକିନା ସେ ପାଖାପାଖି ପଡ଼ିଲେ ନା, ସେ ଆମ ଘରେ ହିଁ ରହିବ, ମୋ ମାଆ ପାଖରେ ରହିବ, ଆଉ ଯଦି କୁଆଡ଼େ ଦୂର ହେଲା ମାନେ ଟିକେ ଅସୁବିଧା ହେବ, ତାକୁ ହଇରାଣ ହେବ, ସେଇଥିପାଇଁ ଟିକେ ଟେନସନ୍ ବି। ଆଉ ସେଠି ମାଆ ପାଖରେ ଅଛି ତ ଚିନ୍ତା ନାହିଁ, ମୋ ମାମୁଁ ଘରେ ଅଛି, ମୋ ବାପା ମାଆ ଦିହେଁ ଯାକ ଏକା ରହୁଛନ୍ତି, ତାଙ୍କ ସାଙ୍ଗରେ ରହିବ, ଏବଂ ମୋ ଭାଇ ଅଛି ଆସିଛି ବାଙ୍ଗଲୋରରୁ, ସେ ପଳେଇବ, ଆଉ ସେଠି ରହିଲେ ତାକୁ ଟିକେ ସୁବିଧା ହେବ, ସେଇଥିପାଇଁ କଥା ହେଉଥିଲୁ। ତା'ପରେ ମୁଁ କ୍ଷୀର ଯାହା ଆଣିଥିଲି ତାକୁ ବସେଇ ଦେଇକିରି ଚା' କରିନେଇଛି ଆମ ପାଇଁ, ଆଉ କ୍ଷୀରଟା ଏବେ ବସେଇ ଦିଏ। ଆଉ କ୍ଷୀରଟା ନା ବିଲକୁଲ ମାନେ ହେଇସାରିଲା ପରେ ତାକୁ ଛୁଇଁବେନି, ତାକୁ ସେମିତି ଥରେ ଉତିରିଲା, ମୁଁ ବେଶୀ କିଛି କରେନି, ଉତିରିଲା ପରେ ତାକୁ ବନ୍ଦ କରିଦିଏ, ଆଉ ଗୋଟେ ଜାଲିଟେ ତା ଉପରେ ଘୋଡ଼େଇ ଦିଏ। ଜଣେ ପଚାରିଥିଲେ ଦିଦି ଆଉ କେମିତି କରୁଛନ୍ତି, ସେଇଥିପାଇଁ ମୁଁ କହୁଛି, କ୍ଷୀର ଏବେ ଫୁଟିଗଲା ନା, ଫୁଟିଗଲେ ଉତିରିଗଲେ ତାକୁ ମୁଁ ଜଷ୍ଟ ନର୍ମାଲ ବନ୍ଦ କରିଦେଇକିରି ଉପରେ ଜାଲିଟେ ଘୋଡ଼େଇ ଦେବି। ପ୍ଲେଟ୍ କେତେବେଳେ ବି ଘୋଡ଼ାନ୍ତୁନି, ଗୋଟେ ଜାଲିବାଲା କିଛି ଘୋଡ଼ାନ୍ତୁ ଯେଉଁଠିକି ସର ପଡ଼ିବ, ଯଦି ପ୍ଲେଟ୍ ଘୋଡ଼େଇ ଦେବେ ନା ସେଠାରେ ସର ପଡ଼ିବନି, ଆଉ ସେଇଟା ପୁରା ଥଣ୍ଡା ହୋଇଗଲା, ରୁମ୍ ଟେମ୍ପରେଚର୍ ହେଲା, ତା'ପରେ ନେଇକିରି ତାକୁ ମୁଁ ଫ୍ରିଜ୍ରେ ରଖିଦିଏ, ଆଜି ରାତିଟା ଫ୍ରିଜ୍ ରଖିଦିଏ। ଆଉ ଯଦି ସକାଳେ ବି କରୁଛନ୍ତି ସେମିତି, ଥଣ୍ଡା ହେଲା ପରେ ଫ୍ରିଜ୍ ରଖିଦିଅନ୍ତୁ, ସନ୍ଧ୍ୟାବେଳେ କାଢ଼ି ନିଅନ୍ତୁ ସେଇଟାକୁ। ଆଉ ଥଣ୍ଡା ହୋଇସାରିଲା ପରେ ମାନେ ସକାଳୁ ମୁଁ ଯେତେବେଳେ ୟୁଜ୍ କରିବା ପାଇଁ କାଢ଼େ, ସେତେବେଳେ ପ୍ରଥମେ ସରଟା କାଢ଼ି ନିଏ, ତା'ପରେ ମୁଁ କ୍ଷୀରଟା ବ୍ୟବହାର କରେ। ଆଉ ଯଦି ଏବେ ଗରମ କ୍ଷୀରଟା ସାଙ୍ଗେ ସାଙ୍ଗେ ଆପଣ କାଢ଼ିକିରି କିଛି ବ୍ୟବହାର କରିଦେବେ ନା, ତାହେଲେ ସେଠାରେ ଆଉ ସର ଏତେ ଭଲ ପଡ଼ିବନି, ସେଇଥିପାଇଁ ତାକୁ ବିନା କିଛି ନ କରିକିରି, ଡିଷ୍ଟର୍ବ ନ କରିକିରି ତାକୁ ଘୋଡ଼େଇକି ରଖିଦିଅନ୍ତୁ, ଫ୍ରିଜ୍ ରଖିଦିଅନ୍ତୁ, ତା'ପରେ ଥଣ୍ଡା ହେଲା ପରେ ଦେଖିବେ ବଢ଼ିଆ ସର ବାହାରେ। ଆଉ ମୁଁ ସେଇଠାରୁ ହିଁ ଘିଅ କରୁଛି, ଏଇଥର ଫାର୍ଷ୍ଟ ଟାଇମ୍ ମୁଁ ଘିଅ କିଣିଥିଲି, ଆଜି ଚା' ପିଇ ସାରିଲା ପରେ ଟିକେ ମୋର ଥିଲା ଆଇରନ୍ କରିବାକୁ, ସେ ଆଇରନ୍ କରୁଥିଲି, ମୋ ହଜବେଣ୍ଡ ସେଇଠି ତାଙ୍କର ପଢ଼ୁଛନ୍ତି, ଟିକେ ପଢ଼ାପଢ଼ି କରୁଥିଲେ, ମୁଁ ଆଇରନ୍ କରୁଛି। ଆଉ ରିୟା ତା'ର ନା ଯାଇକିରି ବ୍ରୋକୋଲି ସେ ଏୟାରଫ୍ରାୟର୍ରେ କରୁଛି। ଗୁଡ଼ୁ ଏଇଟା ହେଇଗଲାରେ ପୁରା କ୍ରିସ୍ପି ହେଇଯାଇଛି, ତତେ ଏଇଟା କହିଲି ସିମ୍ରେ ଟିକେ ବସେଇ ଦେବେ, ଶୁଣିଲୁନି ନା, ଏଇଟା କହିଥିଲି ନା ଟିକେ ସିମ୍ରେ ବସେଇ ଦେଇଥା, ଆଉ ଟିକେ ସିଝିଯାଉ ବୋଲିକିରି। ବାଦାମ କେବେ ବି ନଥିବ, ଏଇଟା ଇଏ ଥିବ କଲରା ଥିବ। ସନ୍ଧ୍ୟାବେଳର ସ୍ନାକ୍ସ ଏବେ ଟାଇମ୍ ହେଲାଣି 7:20, ଥରେ କଲି ଟିକେ ଭଲ ଲାଗିଲାନି, ଏଇଟା ସାଧା କରୁଛି। ହେଇଛି କି ଆଉଟ ଲାଗି ହବ
ସନ୍ଧ୍ୟାବେଳେ ବ୍ରୋକୋଲି ଖାଇଥିଲୁ, ଏୟାରଫ୍ରାଏର୍ରେ ରିଆ କରିଥିଲା, ଆଉ ମାନେ ଟିକିଏ ବ୍ରୋକୋଲିଟାକୁ ନା ଅଳ୍ପ ଟିକିଏ ପାଣି ଦେଇକରି ତାକୁ ସିଝେଇ ଦେଇଥିଲି, ମାନେ ରିଆ ହିଁ ଶିଖେଇଥିଲା, ମୁଁ ତ ଏତେ କରେନି, ରିଆ ହିଁ କହିଲା ଏମିତି ସିଝେଇ ଦେଇକରି, ତା'ପରେ ସେଥିରେ ଟିକିଏ ଲୁଣ ଆଉ ଲଙ୍କା ଗୁଣ୍ଡ ଏମିତି ମାନେ ଯଦି ଅଛି ଯେମିତି ପିଜ୍ଜା ସିଜନିଂ ଆଉ ଟିକିଏ ଅରିଗାନୋ ଏମିତି ସବୁ ଟିକିଏ ଉପରେ ସ୍ପ୍ରିଙ୍କଲ୍ କରିକିରି ନା ଗୋଳେଇକିରି ସେଇଟା ଏୟାରଫ୍ରାଏର୍ରେ ଟିକିଏ ତେଲ ବି ତା ସହିତ ଦେଇକିରି ଏୟାରଫ୍ରାଏର୍ରେ ଦେଇଦେଇଥିଲି, 8-10 ମିନିଟ୍ ଖଣ୍ଡେ ଲାଗିଯାଏ, ଆଉ ସେଇଟା ସେମିତି ଖାଇଲେ ବି ଭଲ ଲାଗୁଛି ଭଜା। ଇଏ କିନ୍ତୁ କହିଲେ କହିଲେ ନା ଭଜାଟା ହିଁ ମୋତେ ଭଲ ଲାଗେ, ଭଜା କରିବ। ମୁଁ ଆଜି ରାତିରେ ସେଥିପାଇଁ ରିଆ ମାନେ ଖାଇସାରିଲୁ, ରିଆ କହିଲା ମମି ମୁଁ ରାତିରେ ଖାଇବି, ମୋ ଲାଗି ନୁଡ଼ୁଲ୍ସ କରିଦେବୁ, ସେ ବନେଇକିରି ଖାଏ କିନ୍ତୁ ଇଆଡ଼ୁ ସିଆଡ଼ୁ ସସ୍ ପକେଇଦିଏ ମେଞ୍ଚେ, ସେ କହିଲା ମମି ତୁ କଲେ ଭଲ ଲାଗେ କରିବୁ, ସେଇଥିପାଇଁ ରାତିରେ ନୁଡ଼ୁଲ୍ସ କରୁଥିଲି, ମାନେ କ୍ୟାବେଜ୍ ଅଳ୍ପ ଟିକିଏ ଥିଲା ଆଉ ଅଣ୍ଡା 4 ହିଁ ଥିଲା ଘରେ, ସେଇଥିପାଇଁ ତାକୁ ହିଁ ପକେଇକିରି କରିଦେଇଥିଲି। ଆଉ ରିଆ ବି ନା ପଢ଼ୁଥିଲା ଟିକେ ଟାଇମ୍, ତା'ପରେ ଆସିକିରି ସେଠି ତା'ର ପାପାର ତା ପାପାର ସକ୍ସ ଗୋଟେ କାଟିକିରି ନା ସେଠାରେ ଟେଡ଼ି ବନଉଥିଲା, ଆ ଟେଡ଼ି ନୁହଁ ସେଇଟା ପୁଣି କ୍ୟାବିଟ୍, ମାନେ ରାବିଟ୍ ନୁହଁ କି କ୍ୟାଟ୍ ନୁହଁ, ଆସିଲା ମୋତେ ଦେଖିବା ପାଇଁ, ସିଲେଇ ସାରିଲା ଏମିତି କହିଲା ମମି ଏଇଟା କ୍ୟାବିଟ୍, ମାନେ ରାବିଟ୍ ଆଉ କ୍ୟାଟ୍ ମିଶିକିରି କ୍ୟାବିଟ୍ ନାଁ ଦେଇଛି ତାକୁ, ସେ ସକ୍ସରେ ବନଉଥିଲା, କହିଲା ଆଜି ପଡ଼ି ପଡ଼ିକିରି ମମି ବୋର୍ ଲାଗିଲାଣି ଆଉ ମୁଁ ଟିକିଏ ଏଇଟା ବନଉଛି, ଖରାବେଳେ ବି ବନଉଥିଲା ମାନେ କାଟୁଥିଲା, ମୁଁ ଶାଢ଼ୀର ଫଲ୍ ସିଲଉଥିଲି ସେ ତା'ର କାଟିଲା, ମୋତେ ମମି କେମିତି ଦୁଇଟା ଜଏଣ୍ଟ କରିବି ପଚାରୁଥିଲା, ମୁଁ ତାକୁ କହିଲା ପରେ ସେ ତା'ର ଟିକିଏ ସିଲେଇଥିଲା, କିନ୍ତୁ ଏବେ ରାତିରେ ନା ଟାଇମ୍ ବି ହୋଇଗଲାଣି 9 ପରେ, ସେ ତା'ର ବସିକିରି ସେଇଟା ଟିକିଏ ପଢ଼ା ଛାଡ଼ିକିରି ଆସିକିରି ବସିକି ତାକୁ ସିଲଉଛି, ଆଉ ମୋର ବି ମାନେ ହୋଇଗଲା ନୁଡ଼ୁଲ୍ସ, ହଜବେଣ୍ଡ ପାଟି କଲେ କହିଲେ ସନ୍ଧ୍ୟାବେଳେ ଏଇଟା ବ୍ରୋକୋଲି କରିକିରି ଏବେ ପୁଣି ନୁଡ଼ୁଲ୍ସ କରୁଛୁ ନା, ତାଙ୍କୁ ଏସବୁ ବିଲକୁଲ ପସନ୍ଦ ନାହିଁ, ରୁଟି ଖାଇବେ, ରୁଟି ଡାଲମା ରୁଟି ସନ୍ତୁଳା ଏମିତି ତାଙ୍କୁ ଭଲ, ଆଉ ସମସ୍ତଙ୍କୁ ସବୁ ଯେବେଳେ ଖୁସି ବି କରିବା ସମ୍ଭବ ହୁଏନି, ଜଣେ ଖୁସି ହେଲେ ଜଣ ପସନ୍ଦର ହେଇନଥିବ, ଏମିତି ହିଁ ଚାଲେ ସବୁ। ଆଉ ଫ୍ରେଣ୍ଡସ୍ ଆଜିର ଭିଡ଼ିଓ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।